ଖରାଦିନେ ପଣସ ଫଳିଥାଏ। ପଣସକୁ ଉଭୟ କଞ୍ଚା ଓ ପାଚିଲା ଖିଆଯାଏ। କଞ୍ଚା ପଣସକୁ ଆମେ ତରକାରୀ କରି ଖାଇଥାଉ। କେହି କେହି ଏହାକୁ ଡାଲମାରେ ମଧ୍ୟ ପକାନ୍ତି। ପଣସରେ କ୍ୟାଲୋରୀ, ଫାଇବର, ପ୍ରୋଟିନ, ଭିଟାମିନ୍ ଏ, ସି ଏବଂ ମ୍ୟାଗ୍ନେସିୟମ ଆଦି ଭରି ରହିଛି। ଏଗୁଡ଼ିକ ଆମ ଶରୀର ପାଇଁ ଖୁବ୍ ଉପକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ପଣସ ଅନେକ ଶାରୀରିକ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଏଥିରେ ଭିଟାମିନ୍ ସି ଥିବାରୁ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହାକୁ ଖାଇଲେ ଶରୀରରେ ଆଇରନ୍‌ର ଅଭାବ ଦେଖାଯାଇନଥାଏ। ଏହା ଶରୀରରେ ଲାଲ ରକ୍ତ କୋଷିକା ସଂଖ୍ୟା ବଢ଼ାଇଥାଏ। ପଣସ ରକ୍ତରେ ଶର୍କରାର ସ୍ତରକୁ ବଢ଼ାଇଥାଏ। ଏହା ଶରୀରରେ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ଏହା ଆପଣଙ୍କୁ କବ୍ଜ ଭଳି ସମସ୍ୟାରୁ ମଧ୍ୟ ଆରାମ ଦେଇଥାଏ। ଏଥିରେ ଥିବା ଫାଇବର ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ଏହା ଲାଭକାରୀ ହୋଇଥାଏ। ଏଥିରେ ଭିଟାମିନ୍ ସି ଥିବାରୁ ଏହା ହାର୍ଟ ଜନିତ ରୋଗ ହେବାର ଆଶଙ୍କାକୁ କମ୍ କରିଥାଏ। ଆଖି ପାଇଁ ଏହି ଫଳ ଖୁବ୍ ଭଲ ହୋଇଥାଏ। ଏଥିରେ ଭିଟାମିନ୍ ଏ ରହିଥାଏ, ଯାହା ଆଖି ପାଇଁ ଆବଶ୍ୟକ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଦୃଷ୍ଟିଶକ୍ତିରେ ସୁଧାର ଆସେ। ଏହା ସହ ଏହି ଫଳ ଖାଇବା ଦ୍ୱାରା ମୋତିଆ ବିନ୍ଦୁ ହେବାର ମଧ୍ୟ କମ୍ ସମ୍ଭାବନା ହୋଇଥାଏ। ଏହା ଥାଇରଏଡ଼୍ ରୋଗୀଙ୍କ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଏଥିରେ ଭିଟାମିନ୍ ବି ଥିବାରୁ ଥାଇରଏଡ଼୍ ରୋଗୀ ଏହାକୁ ଆବଶ୍ୟକ ପରିମାଣରେ ଖାଇବା ଆବଶ୍ୟକ।